ପୁରା ହାତୀ ଆଉ ସିଂହ ଭିତରେ କି ପୁରା ତାଙ୍କର ମୂର୍ତ୍ତିଟା ଯେଉଁଟା ମନ୍ଦିରରେ ବେସିକାଲି ଥାଏ ଜିନିଷ ଗୁଡ଼ାକ ମନ୍ଦିରର ମେନ୍ ହଁ ରାଜାରାଣୀଙ୍କ ପାଇଁ ଗୋଟେ ନିଜ ପାଇଁ ନିଜ ମନ୍ଦିର ଗୋଟେ ବନା ହେଇଛି ଯାହା ହଉ ଗୋଟେ ସିଙ୍ଗିଲ୍ ପଥର ଦେଇଛି ନା ନାଇଁ ନାଇଁ କେତେଟା ପଥର ଥୁଆ ହେଇଛି ଫିର୍ ବି ବହୁତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ମୁଁ ଆଜି ପହଞ୍ଚି ଆସିକି ରାଜାରାଣୀ ମନ୍ଦିରରେ ଯେମିତି ଦେଖିପାରୁଥିବେ ଭିତରର ଦୃଶ୍ୟଟା ବହୁତ ଭଲ ଦେଖାଯାଉଛି। ଆପଣମାନେ ଫାର୍ଷ୍ଟ ଆସୁଛନ୍ତି ଏଠିକି ତାହେଲେ ଟିକେଟ୍ ଗୋଟେ କାଟିଦେବେ, ଟିକେଟ୍ ଆପଣ QR କୋଡ଼୍ ସାହାଯ୍ୟରେ କାଟିପାରିବେ, ନହେଲେ ଆପଣ ଆପଣଙ୍କର ଯେଉଁ ଅଛି ଟିକେଟ୍ କାଉଣ୍ଟର ସେଇଠି ଆପଣ ଟିକେଟ୍ କାଟିପାରିବେ। ଟିକେଟ୍ କାଉଣ୍ଟରରୁ କାଟୁଛନ୍ତି 25 ଟଙ୍କା ପଡ଼ିବ, ନହେଲେ QR କୋଡ଼୍ ଯଦି କରୁଛନ୍ତି ତାହେଲେ 20 ଟଙ୍କାରେ ଆପଣ ଟିକେଟ୍ କାଟିପାରିବେ। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ଅଛି। ଆହୁରି ତ ଏବେ ଦେଖନ୍ତୁ ଏଠି ଗାର୍ଡ଼େନ୍ଟା ଯେଉଁ ଅଛି, ଗାର୍ଡ଼େନ୍ଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ଭଲ ଲାଗୁଛି ଭିତର ପରିବେଶ ଆଉ ଶାନ୍ତ ପରିବେଶ ଅଛି। ମନ୍ଦିର ଟାଇପ୍ ବି ବହୁତ ଭଲ ଲାଗୁଛି, ଯେମିତି ଜଣାପଡ଼ୁଛି କି ମାନେ ମନ୍ଦିରର ସବୁ କୋଣ ଅନୁକୋଣ ଯେତିକି ବି ଅଛି, ଯେତେ ବି ସ୍ତମ୍ଭ ସବୁ ଅଛି, କେଉଁ ବି ସ୍ତମ୍ଭ ନାହିଁ ଯେଉଁଥିରେ କାରୁକାର୍ଯ୍ୟ ନ ହୋଇଛି। ଆମ ଉତ୍କଳର କାରୁକାର୍ଯ୍ୟ ଯେତେ ଜାଣିଲେ ବହୁତ ମାନେ ସ୍ପେଶିଆଲ। ତ ଏଠି ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା ସ୍ପେସ୍, ମାନେ ଲାଇକ୍ ଏଇଟା ଆମର ପୃଥିବୀର ଯେତେ ପ୍ରଦୂଷଣ ମୁକ୍ତ ସବୁ ତାକୁ ରକ୍ଷା କରିବାକୁ ଅଛି, ଯେଉଁଟା ମଶାଟାକୁ ବଳି ପକାଯାଇଛି। ଦେଖନ୍ତୁ ମାନେ ଅଛି କିଛି ଆମ ଆମ ନେଚର୍କୁ ଆଉ ଆମ ଚାରିପାଖକୁ ସବୁବେଳେ ସୁରକ୍ଷା ରଖନ୍ତୁ, ଯେମିତି ଆମେ ସବୁବେଳେ ଭଲ ରହିବା। ଆମେ ନେଚର୍କୁ ଭଲ ରହିଲେ ଆମେ ବି ସୁରକ୍ଷିତ ରହିବା, ନହେଲେ ସବୁ ଯିବା। ତ ଚାଲନ୍ତୁ ଭିତରେ ଦେଖିବା ମନ୍ଦିର, ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପ୍ରଥମେ ଏଠି ଏଣ୍ଟ୍ରି ଗେଟ୍ଟା ଯଦି ଦେଖୁଥିବେ ସେଠି ଦେଖନ୍ତୁ ନାଗ ନାଗଣୀଙ୍କର ଗୋଟେ ପଥରରେ କାରୁକାର୍ଯ୍ୟ କିନ୍ତୁ ହେଇଛି, ବହୁତ ଭଲ ଲାଗୁଛି ଭିତରେ। ଚାଲନ୍ତୁ ଦେଖିବା ଆହୁରି, ଦେଖନ୍ତୁ ଚାରିପଟେ କିନ୍ତୁ ବସିବାକୁ ସୁବିଧା ହେଇଛି, ଆଉ ସେପଟେ ବି ଅଛନ୍ତି ବୋଧେ ସେ ଭିତରେ ସେପଟ ସାଇଡ଼୍ରେ ସବୁ ଅଛି ସିକ୍ୟୁରିଟି ଗୋଟେ ରହୁଛନ୍ତି ସବୁ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଏଠି ମନ୍ଦିରଟା, ଆଉ ଏଠି କ'ଣ ଲେଖା ହେଇଛି ଗୋଟେ ଚାଲନ୍ତୁ ଦେଖିବା। ଆଚ୍ଛା, ଓଡ଼ିଆ ହିନ୍ଦୀ ଆଉ ଇଂଲିଶରେ ଲେଖା ହେଇଛି ଏଠି, ମାନେ ବାହାର ଯିଏ ବି ଆସିବେ ସେ ପଢ଼ିକି ଜାଣିପାରିବେ ମନ୍ଦିର ବିଷୟରେ। ପୁଣି ଆସନ୍ତୁ ଏଠି ପଢ଼ନ୍ତୁ ଆଉ ଜାଣନ୍ତୁ କ'ଣ କ'ଣ ସବୁ ଅଛି ମନ୍ଦିର ଇତିହାସ ବିଷୟରେ ଜାଣନ୍ତୁ। ଦେଖନ୍ତୁ ଭିତରେ ହଁ ବାହାର ପଟା ଦେଖନ୍ତୁ ବହୁତ ସୁନ୍ଦର ଦେଖାହେଉଛି, କେତେ କାରୁକାର୍ଯ୍ୟ ହେଇଛି ସବୁ ମନ୍ଦିରରେ। ଏପଟେ ଦେଖନ୍ତୁ ନା ସ୍ତମ୍ଭରେ ମଧ୍ୟ ନାଗନାଗଣୀଙ୍କର ହେଇଛି। ଚାଲନ୍ତୁ ଭିତରେ ଦେଖିବା କ'ଣ ସବୁ ଅଛି। ମନ୍ଦିର ଭଳିଆ ହେଇଛି ନା, ମନ୍ଦିରର ଗର୍ଭଗୃହ ଏଠି ରାଜାରାଣୀ କିଛି ତ ଥିବ ଆଗ ନା। ପୁରା ହାତୀ ଆଉ ସିଂହ ଭିତରେ କି ପୁରା ତାଙ୍କର ମୂର୍ତ୍ତିଟା ଯେଉଁଟା ମନ୍ଦିରରେ ବେସିକାଲି ଥାଏ ଜିନିଷ ଗୁଡ଼ାକ ମନ୍ଦିରର ମେନ୍ ହଁ ରାଜାରାଣୀଙ୍କ ପାଇଁ ଗୋଟେ ନିଜ ପାଇଁ ନିଜ ମନ୍ଦିର ଗୋଟେ ବନା ହେଇଛି ଯାହା ହଉ ଗୋଟେ ସିଙ୍ଗିଲ୍ ପଥରରେ ଦେଇଛି ନା ନାଇଁ ନାଇଁ କେତେଟା ପଥର ଥୁଆ ହେଇଛି ଫିର୍ ବି ବହୁତ ଏଡ଼େ ଏଡ଼େ ପଥରକୁ କାଟିକି ଏଇଭଳିଆ ଡିଜାଇନ୍ କରିବା ବି ବହୁତ ଇଏ ଏଇଠି ଏବେ ବି ସେଇ ଡିଜାଇନ୍ ଗୁଡ଼ା ଭଲ ଲାଗୁଛି ହଁ ଏରୋପ୍ଲେନ୍ ବୁଲୁଛି ଉପରେ ଘୁରୁ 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 ବୁଲି ସିଧା ଲ୍ୟାଣ୍ଡିଂ କରେ ହଁ ଏଠି ଘୋଡ଼ା ଏମିତି କରିବ ସେଇ ରାଜା ଗଛ ଦେଉଛ ନା ଏତେ ସୁନ୍ଦର କାର୍ଯ୍ୟ କହୁଛନ୍ତି ଟିକେ ଖାଲି ଏତେ ଛୋଟ ଛୋଟ କାମ କିଏ କରିବ ଆଜିକାର CNC ମେସିନ୍ ଏଠି ତ ନାଗ ମୂର୍ତ୍ତି ହେଇଛି ଦେଖଟା
ଗୋଟେ ପୁରା ପଥରରେ ଏଇଟା ପୁରା କରାହେଇଛି। ଦେଖ ନାଗ ମୂର୍ତ୍ତି ପୁରା ନାଗ ନାଗୁଣୀଙ୍କର ଏତେ ପୁରା ପୁରା କାମ ଦେଖୁଛ ନା କେମିତି ହେଇଛି ପୁରା ଦେଖନ୍ତୁ ଏତେ ସୁନ୍ଦର କାର୍ଯ୍ୟ ବହୁତ ଭଲ ଲାଗୁଛି। ଦେଖନ୍ତୁ ଆହୁରି ଖମ୍ବରେ ପ୍ରତି ଖମ୍ବରେ କେଉଁ ଏମିତି ଗୋଟେ ଖମ୍ବ ସାଇଡ଼ ଛାଡ଼ିବେନି ଯେଉଁଠି ଏ ପିଠି ବି ହରି ଏଠି ଦେଖନ୍ତୁ ପୁରା ଭଲସେ ଦେଖନ୍ତୁ ଦଣ୍ଡା ଟିକେ ହେଇଥିଲା ଗୋଟେ ପୁରା ପୁରା ନାଗଙ୍କର ମୂର୍ତ୍ତି ଗୋଟେ ଷ୍ଟିକ୍ରେ ଗୋଟେ ପଥରରେ ପୁରା ଏମିତି କାମ ହୋଇଛି ଏଠି ପୁରା ଛୋଟ ଛୋଟ ପୁରା ଛୋଟ ଛୋଟ ନିଖୁଣ କାମ ପୁରା ଥିବି ମନ୍ଦିରର କେଉଁ କ'ଣ ବି ଛାଡ଼ିବି ତାହେଲେ ଆମର ରାଜାରାଣୀ ଟେମ୍ପୁଲ ଯେଉଁଟା ଭୁବନେଶ୍ୱରରେ ଅଛି ଆପଣ ରବି ଟକିଜ୍ଠୁ ସିଧା ପଳେଇ ଆସେ ତାହେଲେ ଆପଣଙ୍କୁ ମିଳିଯିବ। ଚାରିପଟେ ବି ବଢ଼ିଆ ଅଛି ରାତିରେ ଏଠି ଲାଇଟ୍ ପୁରା ଲାଇଟ୍ ଲାଗିଥିବ ଲାଇଟ୍ ଲାଗିଛି ଦେଖନ୍ତୁ ରାତିରେ ଆପଣ ଯଦି ଆସିବେ ପୁରା ଭଲସେ ଦେଖିପାରିବେ ବହୁତ ଭଲ ବି ଲାଗିବ ଦେଖିବା ପାଇଁ ଲାଇଟ୍ ପୁରା ଲାଗିଥିବ ନା ଆଗରେ ଏଠି ବସିବା ପାଇଁ ମଧ୍ୟ ପୁରା ବହୁତ ସୁନ୍ଦର ଗାର୍ଡ଼େନ୍ ବନା ହେଇଛି ଦେଖନ୍ତୁ।